ଆଜି କବିତା ଗୁଚ୍ଛରେ ହେ ପଥିକ ଶୁଣ ଟିକେ ପଢ଼ୁଛନ୍ତି କନ୍ୟାଶ୍ରୀ। ମୁଁ କହୁଛି ଭଗ୍ନ ସ୍ତୂପ, ମୁଁ କହୁଛି ଭଗ୍ନ ସ୍ତୂପ, ଭଗ୍ନ ଶିଳାର ରୂପ, ମୁଁ କହୁଛି ଭଗ୍ନ ସ୍ତୂପ। ହସୁଥିଲି ଦିନେ ମୁହିଁ ମୋ ରୂପକୁ ନେଇ, ହସୁଥିଲି ଦିନେ ମୁହିଁ ମୋ ରୂପକୁ ନେଇ, ଆଜି କାନ୍ଦୁଛି ଲୁହ ଝରାଇ। ମୋ ଚାରିଆଡ଼େ ଶୁଭୁଥିଲା ଖାଲି କୋଳାହଳ, ମୋ ଚାରିଆଡ଼େ ଶୁଭୁଥିଲା ଖାଲି କୋଳାହଳ, ଆଜି ଚାରିପଟେ ଖାଲି ନିସଙ୍ଗତା ବୋଧ। ବାଜୁଥିଲା ମୋ ଭିତରେ ଗୁରୁ ଗମ୍ଭୀର ଶବ୍ଦ, ବାଜୁଥିଲା ମୋ ଭିତରେ ଗୁରୁ ଗମ୍ଭୀର ଶବ୍ଦ, ଆଜି ମୋ ଚାରିଆଡ଼େ ବିକଳର ନାଦ। ମୁଁ କହୁଛି ଏକ ଭଗ୍ନ ସ୍ତୂପ, ଭଗ୍ନ ହୋଇ ପଡ଼ି ରହିଛି ବାଲୁକାର ସେଜ, ଭଗ୍ନ ହୋଇ ପଡ଼ି ରହିଛି ବାଲୁକାର ସେଜ। ପସନ୍ଦ କରିବେ ଯଦି ଲାଇକ୍ଟିଏ କରିବେ, କମେଣ୍ଟ ଦେବେ ଏବଂ ସେୟାର କରିବେ।